ଅଗଷ୍ଟ ମାସ ସରିବାକୁ ବସିଲାଣି, ଧାନ ବି ଗଛ ହେଲାଣି, ହେଲେ ଚାଷୀଙ୍କୁ ଏଯାଏ ମିଳୁନି ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ। ଯଦି ସାର ନ ମିଳିବ ତାହେଲେ ବର୍ଷକର ଫସଲ ନଷ୍ଟ ହେବ। ସରକାରୀ ସ୍ତରରେ ଚାଷୀମାନଙ୍କୁ ସାର ଯୋଗାଇବାରେ ଅସମର୍ଥ ଥିବାବେଳେ ଏହାର ସୁଯୋଗ ନେଇ ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି କଳାବଜାରୀ, ଆଉ ସାର ବସ୍ତା ପିଛା 500 ଟଙ୍କା ନେଉଛନ୍ତି। ସେପଟେ ସାର ନ ପାଇ ପୋଲସରା ଅଞ୍ଚଳରେ ଚାଷୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ନିଜର ଅସନ୍ତୋଷ ପ୍ରକାଶ କରି ଚାଲିଛନ୍ତି। କେବଳ ତହସିଲ ଅଫିସ ନୁହେଁ, ରାସ୍ତା ଉପରେ ମଧ୍ୟ ଚାଷୀ ପଶିଛନ୍ତି, ଆଉ କୃଷି ଓ ସମବାୟ ବିଭାଗର ସ୍ଥାଣୁତାକୁ ନେଇ ପ୍ରକାଶ କରିଛନ୍ତି ନିଜର ଅସନ୍ତୋଷ। ସୋସାଇଟି ଗଲେ ସୋସାଇଟି କହୁଛନ୍ତି ପିଢ଼ିଆ ଆସିନି, ବାହାର ଦୋକାନ ଗଲେ ବାହାର କହୁଛନ୍ତି 450 400, ଆଉ ଚାଷ ବି କଲେ ବି ପିଢ଼ିଆ ବି ନଥାଉଛି ସରିଯାଉଛି, ବହୁତ ଆମେ ହଇରାଣ ହେଉଛୁ। ପିଢ଼ିଆ ପିଢ଼ିଆ ନାହିଁ, ଆଉ ଧାନ ତ ବାହାରିଲାଣି, ପିଢ଼ିଆ ନ ପକାଇଲେ ଧାନ ବାହାରିବ କି? ଆଉ ବିଲ ଚାଷ କରୁଛୁ, ଆଉ ଆମର ପିଢ଼ିଆ ପତ୍ର ମିଳୁନି, ଆଉ 400 500 ଏମିତି ଆଣିବା ପଡ଼ୁଛି, ଆଉ ଆମେ ବଡ଼ ହଇରାଣ ହୋଇଯାଉଛୁ। ଆଉ ବୁଗୁଡ଼ା ଯାଇଥିଲୁ, ବୁଗୁଡ଼ା ଯାଇଥିଲୁ, ବୁଗୁଡ଼ା ପିଢ଼ିଆ ଦେଉନାହାନ୍ତି, ତାପରେ 400 500 କହୁଛନ୍ତି, ସେ ବାଉଡ଼ି ଆଇଲୁ ପିଡ଼ିଆ ପକାଇ ପାରିଲୁନୁ। ସେପଟେ ଚାଷ ଜମିରେ ଧାନ ତଳି ରୁଆ ସରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ମିଳୁନଥିବା ବେଳେ ଚିନ୍ତାରେ ଚାଷୀ। ଯଦି ଏବେ ସାର ନ ମିଳିବ ତାହେଲେ ଫସଲ ଉଜୁଡ଼ି ଯିବ। ଏଭଳି ସମସ୍ୟା ଭିତରେ ଚାଷୀଙ୍କୁ ସାର ମିଳୁନଥିବା ବେଳେ ବାଧ୍ୟ ହୋଇ ଚାଷୀ ତହସିଲ ଅଫିସ ଘେରାଉ କରିଥିଲେ। ସେପଟେ ସାର ବୁଗୁଡ଼ାରୁ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି, କିନ୍ତୁ ଲାଞ୍ଚୁଆ ପ୍ରଶାସନ ଅଧିକାରୀମାନେ ନିଜର ପକେଟ ଗରମ କରି ଆଖି ବୁଜି ଚୁପ୍ ରହୁଛନ୍ତି ବୋଲି କହିଛନ୍ତି ଚାଷୀ। ତଥାପି ଗୋଦାମରେ ବହୁ ପରିମାଣରେ ସାର ଥିଲେ ମଧ୍ୟ ଚାଷୀଙ୍କୁ ଦିଆଯାଉନି ସାର। ଆଜିକୁ ପ୍ରାୟ 15 ଦିନ ହେଲା ବୁଗୁଡ଼ା ବ୍ଲକରେ ସାର ନାହିଁ, ଚାଷୀ ନାହିଁ ନଥିବା ଅଞ୍ଚଳ ଦେଉଛି, ସାର ଅଛି କିନ୍ତୁ ଗୋଦାମରେ ଗଚ୍ଛିତ ରଖୁଛନ୍ତି, ଚାଷୀକି ଦେଉନାହାନ୍ତି, ଫେରଉଛନ୍ତି, ଆଉ ସେଟାକୁ ଜାଣିକିରି ବ୍ଲାକ୍ ମାର୍କେଟ କରୁଛନ୍ତି, 450 ରୁ 500 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀ ଆଇଲେ କହୁଛନ୍ତି ପିଡ଼ିଆ ନାହିଁ, ସେ ତାଙ୍କ ଆମକୁ ପ୍ରତିଶ୍ରୁତି ଦେବେ ଯେ ଏଇ ଆଗାମୀ ଭବିଷ୍ୟତରେ ଆଉ ଏମିତି ଅସୁବିଧା ହେବ ନାହିଁ। ପିଡ଼ିଆ ମଝିରେ ମୁଁ ସେକ୍ରେଟେରୀ ସହିତ କଥା ହେଇଥିଲି, ଯେ ସମ୍ପାଦକ ଅଛନ୍ତି ସୋସାଇଟିର, ତାଙ୍କ ସହିତ କଥା ହେଇଥିଲି, ସେ ବି ପିଡ଼ିଆ ଆଣିବା ପାଇଁ ପ୍ରସ୍ତୁତ ଥିଲେ, କିଛି ପିଡ଼ିଆ ବି ଆସିଥିଲା, ଆଉ ବର୍ତ୍ତମାନ ଯଦି ପିଡ଼ିଆର ଅଭାବ ଅଛି ତାହେଲେ ମୁଁ ଆଜି ସେକ୍ରେଟେରୀ ସହିତ କଥା ହେବି, ଏଙ୍କ ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ ପିଡ଼ିଆ ଯେମିତି ଚାଷୀମାନେ ପାଇବେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ପଦକ୍ଷେପ ନେବି। କେଉଁଠି ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନି ତ କେଉଁଠି ଚାଷୀଙ୍କୁ ମିଳୁନି ସାର, ଏଭଳି ସ୍ଥିତିରେ କେମିତି ଚାଲିଛି ରାଜ୍ୟ କୃଷି ଓ ସମବାୟ ବିଭାଗ, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।